ଗଛ ମାଗୁଛି ଖାଦ୍ୟ। ପୃଥିବୀରେ ଅନେକ ପ୍ରକାରର ଅଜବ ଜିନିଷ ଦେଖାଯାଇଥାଏ, ଯାହାର ରହସ୍ୟ ବିଷୟରେ ଆଜି ଯାଏ ବୈଜ୍ଞାନିକମାନେ ମଧ୍ୟ ଖୋଜି ପାଇପାରି ନାହାନ୍ତି। ପୃଥିବୀରେ ଏମିତି କିଛି ଗଛ ଅଛି ଯାହା ଅନେକ ପ୍ରକାର ଚମତ୍କାରିତା ଗୁଣ ଅଛି। କିଛି ଏପରି ଗଛ ଅଛି ଯିଏକି କାନ୍ଦିବା ସହ ଖାଦ୍ୟ ମଧ୍ୟ ମାଗିଥାଏ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଚାଲିକି ମଧ୍ୟ ଯାଇପାରେ। ସମଗ୍ର ଦୁନିଆରେ 4 ଲକ୍ଷ ପ୍ରଜାତିର ଗଛ ଅଛନ୍ତି, ଏଥିମଧ୍ୟରୁ କିଛି ଗଛ ସମ୍ପୂର୍ଣ୍ଣ ଅଲଗା ଅଟନ୍ତି। ତେବେ ଆସନ୍ତୁ ଜାଣିବା ସେ ଗଛ ବିଷୟରେ। କାନ୍ଦୁଥିବା ଏବଂ ଖାଦ୍ୟ ମାଗୁଥିବା ଗଛ। ପୃଥିବୀରେ ଥିବା ଭୂମଧ୍ୟ ସାଗର ନିକଟରେ ଏକ ମେଣ୍ଡ୍ରକ୍ ନାମକ ଗଛ ଅଛି। ଏହି ଗଛକୁ ଯଦି କଟାଯାଏ ତେବେ ଏହି ଗଛ କାନ୍ଦିଥାଏ। ବୈଜ୍ଞାନିକମାନେ କହିଛନ୍ତି କି ଯଦି ଏହି ଗଛକୁ କେବେ କୌଣସି ଜିନିଷର ଆବଶ୍ୟକତା ପଡ଼ିଥାଏ ତେବେ ଏହି ଗଛ ଆବାଜ ଦେଇଥାଏ, କିନ୍ତୁ ଏଥିରେ ଅଲ୍ଟ୍ରାସୋନିକ୍ ବେସ୍ ଥାଏ ଯେଉଁଥିପାଇଁ ମଣିଷ ଏହି ଆବାଜକୁ ଶୁଣିପାରେ ନାହିଁ। ଚାଲୁଥିବା ଗଛ। ଏହି ପୃଥିବୀରେ କିଛି ଏପରି ଗଛ ଅଛି ଯିଏକି ଚାଲିପାରେ। ଏହି ଗଛ ପାଣି କିମ୍ବା ଓଦାଳିଆ ଜାଗାରେ ହୋଇଥାଏ। ଏହି ବିଶାଳ ଗଛର ନାମ ମେନଗ୍ରେଭ୍ ଅଟେ। ଏହି ଗଛ ଚାଲି ଚାଲି 1000 କିଲୋମିଟର ଯାଏଁ ଯାଇପାରେ। ଏହି ଗଛର ଗୋଡ଼ ନଥାଏ, କିନ୍ତୁ ଏହା ଏପରି ଖେଳେଇ ହୋଇ ରହିଥାଏ କି ଯାହାଦ୍ୱାରା ଅଧିକ ଜାଗାକୁ ଏହା କଭର୍ କରିପାରେ। ଏଭଳି ଗଛ ଭାରତର ସୁନ୍ଦରବନରେ ଦେଖାଯାଇଥାଏ। ବ୍ୟୁରୋ ରିପୋର୍ଟ, ଏନ୍ଏସ୍ ଓଡ଼ିଆ।